ମୁଁ ଆଜି ବାହାରି ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ ଗୋଟେ ହଣ୍ଟେଡ୍ ପ୍ଲେସ୍କୁ। ଫଟାଫଟ ଆମେ ବାଇକ୍ ବୁଲେଇ ଆମେ ବାହାରି ଯାଇଥିଲୁ ସେଇ ହଣ୍ଟେଡ୍ ପ୍ଲେସ୍ ଆଡ଼କୁ। ରାସ୍ତାରେ ଗଲାବେଳେ ଦେଖା ହେଇଥିଲେ ମୋର କିଛି ଫ୍ୟାନ୍ସ ମାନେ, ତାଙ୍କୁ ହେଲୋ ହାଇ କରି ମୁଁ ପଳେଇ ଆସିଥିଲି ମୋ ରାସ୍ତାରେ। ତ ରାସ୍ତାରେ କିଛି ବାଟ ଗଲା ପରେ ଆମକୁ ମିଳିଯାଇଥିଲା ସେଇ ହଣ୍ଟେଡ୍ ପ୍ଲେସ୍। ତ ଆପଣମାନେ ଦେଖିପାରୁଥିବେ ଇଏ ସେଇ ହଣ୍ଟେଡ୍ ପ୍ଲେସ୍ ଯୋଉଠି ଲୋକମାନେ କୁହନ୍ତି କି ଭୂତ ଅଛି। ତ ଚାଲନ୍ତୁ ଏବେ ଯିବା ଆମେ ସେଇ ଭୂତ ଘର ଭିତରକୁ, ତ ଦେଖିବା ଭିତରେ କ'ଣ ସତରେ ଭୂତ ଅଛି। ତ ଘର ଭିତରେ ଏଣ୍ଟ୍ରି କଲା ପରେ ମୁଁ ଦେଖିଥିଲି କିଛି ଏମିତି ଦୃଶ୍ୟ। ତ ଫାର୍ଷ୍ଟ ରୁମ୍ରେ ତ କିଛି ଖାସ୍ ସେମିତି ମିଳିଲାନି କିଛି। ତ ଆଉ ଗୋଟେ ରୁମ୍କୁ ଆମେ ପହଞ୍ଚିଥିଲୁ ଯାହାକି ସେଟା କିଚେନ୍ ଥିଲା। ତ ଆମେ ଏମିତି କରୁ କରୁ ମୋ ଆଖିରେ ପଡ଼ିଥିଲା କିଛି ଏମିତି ଦୃଶ୍ୟ। ଭୂତର ତ ଦେଖା ଦର୍ଶନ ନଥିଲା, କିନ୍ତୁ ଭୂତର ଛବି ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ତ ଆମେ ସେଟା ଦେଖିକି ବାହାରକୁ ପଳେଇ ଆସିଥିଲେ। ଆଉ ବାହାରେ ଆଉ ଗୋଟେ ସୁନ୍ଦର ଛବି ଦେଖିପାଇଥିଲି ମୁଁ। ତ ଭୂତ ଏଠି ମଣିଷ ବି ଏ ଦୃଶ୍ୟ ଦେଖି ଡରିକି ପଳେଇଯିବ। ତ ଆମେ ଡରିକି ପଳେଇ ଆସିଥିଲେ। ତ ଆମେ ଏବେ ଯାଉଛେ ଘରକୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା। ଦେଖା ହବ ନେକ୍ସଟ ଭିଡ଼ିଓରେ।